மாதங்க தீ மாறியலாச ஹரிவோலிராந்தாயாந்தாடிராந்தாயாரேந்தா நீலாச ஹரிவோப்பா ருசிக்கு ஆசா கெலிக்கு ஆசா மன தால நீலாச ଇସି ମେକଅପ୍ ଆହନା ଇଣ୍ଡିଆ ହାତି ମାନ୍ଦି ଗଙ୍ଗ ବର୍ଗି କାମାକାର ହେତୁ ହେଲେ ଆୟା ଆବା କଥା ଆଟପି ଲାଇଲା ଇସି ମେକଅପ୍ ଆହନା ଇଣ୍ଡିଆ ହାତି ମାନ୍ଦି ଗଙ୍ଗ ବର୍ଗି କାମାକାର ହେତୁ ହେଲେ ଆୟା ଆବା କଥା ଆଟପି ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ିବାଲି ଗ୍ରାମ ପଞ୍ଚାୟତ ନିକଟସ୍ଥ ସାନମାଟ୍ରୁ ଗ୍ରାମରେ। ଦର୍ଶକ ବନ୍ଧୁ, ସେହି ଛୋଟିଆ ଗ୍ରାମରେ ବା ସେଇଟା ଗୋଟେ ମାନେ ସେଇଟା ହେଉଛି ଗୋଟେ ପଲ୍ଲୀ ଗାଁଟେ, ସେହି ପଲ୍ଲୀ ଗ୍ରାମରେ। ଦର୍ଶକ ବନ୍ଧୁ, ଏଇଠି ପୁଣି ଥରେ ଗୋଟେ ମୁଖ୍ୟ କଥାଟା କହିବା ପାଇଁ ଚାହୁଁଛି, ଆମେ ପହଞ୍ଚିଛୁ ବର୍ତ୍ତମାନ ଯେଉଁ ଲୋକେସନ୍ରେ ସେଇଟା ହେଉଛି ସାନମାଟ୍ରୁ ଗାଁ, ଗୋଟେ ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଯେଉଁଠାରେ କି ଯାତାୟାତ ପାଇଁ କେବଳ ରାସ୍ତା ଗୋଟିଏ ସୁବିଧା ଅଛି ଏବଂ ସେଠାରେ କିନ୍ତୁ ମାନେ ବାର୍ତ୍ତାଳାପ କରିବା ପାଇଁ କଥାବାର୍ତ୍ତା ହେବା ପାଇଁ ମୋବାଇଲ ସେବାର କିଛି ବ୍ୟବସ୍ଥା ନାହିଁ ସେଠାରେ। ତ ଦର୍ଶକ ବନ୍ଧୁ, ଆମେ ସେଇଭଳି ଜାଗାରେ ବର୍ତ୍ତମାନ ଅଛୁ, କିନ୍ତୁ ଆଜ୍ଞା ସେଇ ଜାଗାରେ ମାନେ ରବି ଋତୁ ଧାନ ଚାଷ କିପରି ଭାବରେ ସେଠାରେ ହେଉଛି, ଅତି ମାନେ ସୁନ୍ଦର ଭାବରେ ସେଠାରେ ସେଠାକାର ଲୋକମାନେ ଚାଷ କରୁଛନ୍ତି ରବି ଫସଲ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରବି ଫସଲରେ ଧାନ ଚାଷ କିପରି ଭାବରେ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ସମୟ ବିଳମ୍ବ ନ କରି ସିଧାସଳଖ ମାଆମାନଙ୍କ ସହିତ କିଛି ମାଆମାନେ ସେଠାରେ ମାନେ ତଳି ଝିକୁଛନ୍ତି, ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା କରିବା। ମାଆମାନଙ୍କ ସହିତ କିଛି କିଶୋରୀ ବାଳିକାମାନେ ମଧ୍ୟ ଅଛନ୍ତି, କାମ କରୁଛନ୍ତି ସେମାନେ। ତ ଆଜି ତାଙ୍କମାନଙ୍କୁ ପଚାରି ଆମେ ବୁଝିବା ଯେ କିପରି ଭାବରେ ରବି ଋତୁରେ ଧାନ ଚାଷ କରାଯାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି କାମ କରୁଛନ୍ତି ଆମ ମାଆମାନେ। ଆଉ ଦର୍ଶକ ବନ୍ଧୁ, ଆଜିର ମାନେ କଥାଟି ହେଉଛି ଇଣ୍ଟରେଷ୍ଟିଂ, ପୁଣି ଥରେ ଆପଣମାନଙ୍କ ପାଇଁ କୁଇ ଭାଷାରେ ଆଜି ଆମେ ଆଲୋଚନା କରିବା। ମାଆମାନେ, ମାଆମାନଙ୍କୁ ଆମେ ପ୍ରଶ୍ନ କରିବୁ କେବଳ କୁଇ ଭାଷାରେ, ଏବଂ ସେମାନେ ମଧ୍ୟ କୁଇ ଭାଷାରେ ହିଁ ସମସ୍ତ ପ୍ରକାରର ସୂଚନା ଦେବେ। ନାନୀ ନମସ୍କାର, ମାମି ସ୍ୱାଗତ ସ୍ୱାଗତ କି ଜାନବି ମା ୟୁଟ୍ୟୁବ୍ ଚ୍ୟାନେଲ ତା ନା ନା ମିନା ମି ନାଇ ଧରା ନା ଧରନା ନା ସାନ ମାଟର ସମ ନାଇ ନି ଧରା ନା ଧରନା ନା ଆସି ମାଝି ନାନୀ ଚେ ଇ ପାଲା ୱାଖାନା ଏଚର ଦିନ ଆଇ ଚେ ମାସକା ଇଚେ ଓ ମାସକା ମାସକା ଟି ବଡ ଆଚେ ଚେ ଇଦା ନା ପାଲା ଆନା କୁଲି ଇବା ଅର୍ଜଲିକା ଓ ଅର୍ଜଲିକା କାଜା ଅର୍ଜଲି କି ମିଲା ଅର୍ଜଲି ଉଣା ଅର୍ଜଲିକା ଉଣା ଅର୍ଜଲିକା ଓ ଚେ ଇ ପାଲା ଘରି ତେହରା କେଲ ତା କି ଏସର କାସା ଅଡତାମ ଚେରି ଆନା ଦୁଲ ପୁଞ୍ଜି ବାଲା ତାଦା ଆବା ଜ ବେସା ଅର୍ଜଲିକା ଏସର କାସା ନେ ପୁନ୍ନ ବିକି ଓ ଆମିରୁ ଆଇସ କାତରେ ଆଇସ କାମ କି ଇଞ୍ଜରେ ସବୁ ବର୍ଷ କାରା କୁଲି କି ଇଞ୍ଜରେ କିନା ନା ସବୁ ବର୍ଷ ସବୁ ବର୍ଷ ମିଙ୍ଗେ ଏଇ ଅଭାବ ଆଇଞ୍ଜ ଅଛେ ଏଇ ଅଭାବ ଆଇନମ ହଁ ଜି କାରା ମିଙ୍ଗେ କାରା କୁଲି ଚାସ ହାରକ ଲାଭ ଆଇଞ୍ଜ ନେ କି ଆଛଣା ବେଲା ତି ଚାସ ଓର ସମନେ ଲାଭ ଆଇଞ୍ଜ ସମନେ ହଁ ଏଇଚେ ଆସଣା ବେଲା ଅଧିକ ସ୍ପ୍ରେ ବାଲା କିଣି ଭିତରେ ସାର ବାଲା ଅଧିକ ଜିଣି ଭିତରେ କି ନା ଏଇ କାରାକୁଲି ତା ବାଲା ଅଧିକ ଆନ୍ଦି ଚାକା ଡାବୁ ବାଲା କାର୍ଚୁକି ଲାଗି ଅଡ଼ ରସୁମୁନ କାର୍ଚୁକି ଲାଗି ସମାନେ ଇ ବିହନ ଏମିତି ତା କାଚେରି ନା ନା ଏମିତି ଦୋକାନ ଟିକି ମିରେ ବିଚା ଟାଞ୍ଚେରି କି ଦର୍ଶକ ବନ୍ଧୁ, ଗୋଟିଏ ମୁଖ୍ୟ ବିଶେଷ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ଏଠାରେ ମା କହୁଛି ବା ନାନୀ କହୁଛି ଦର୍ଶକ ବନ୍ଧୁ ଯେ ବିହନ ସେମାନେ ହିଁ ସଂରକ୍ଷଣ ଭାବରେ ନିଜ ଘରେ ସାଇତି କରି ରଖିଥିଲେ, କେଉଁ ଦୋକାନରୁ ନା କେଉଁ ସଂସ୍ଥାରୁ ମଧ୍ୟ ସେମାନେ ମଗେଇ ନାହାନ୍ତି ବିହନକୁ। ଯଦି ଆମେ ରଖି ଜାଣିଲେ ମଧ୍ୟ ବିହନ ଆମ ହାତରେ ବି ବିହନ ହୋଇପାରିବ ନା ନା ସେ କାରାକୁଲି ତା ପିଡ଼ିକା ହାର ତିଞ୍ଜିନୁ କି ତିଞ୍ଜିଲା
ପାଲା ପଡ଼ାଇଲେ ତ କି ସାର ଉଡ଼ାନା ଏକ୍ଜାମ ସରିଗଲା ହଁ ଏକ୍ଜାମ ସୁଧି ଏଚର ଦେବ ଦେବେ ହଁ ସେ କିଛି ଆନା ନା ସାର ଉଡ଼ାନ ସରି ଡିଏପି ୟୁରିଆ ହଁ ରିନା ଦାମି ସହ କାମ ସରି ଏ ପାଲା ତମ ଟାଂସ ବି ୟୁରିଆ ଆଡ଼ୋଇ କ୍ୟାଁ ସେ ଡିଏପି ୟୁରିଆ କ୍ୟାଁ ସେ ଆନା ମାସ ମିରୁ ପାଲା ବାଖାଁ ସରି ନା ହାତି ମାସ ଇଚେ ଇଦି ମାର୍ଚ୍ଚ ମାସ ଫେବୃଆରୀ ଇଚେ ମାହକାଲେଞ୍ଜୁ ବାଖାଁ ସରି ଇଚେ ସବୁ ବର୍ଷ ମାହକାଲେଞ୍ଜୁ ମିର ବାକି ନା ଏଚର ଏକର ତା ମିର କାମ କିଞ୍ଜେ ନା ଇ ପାଲା ନେ ଏଚର ଏକର ତା ଉହିଧରି ଦୁଇ ଏକର ତା ନା ନା ଇଚେ ମିରୁ ଧାଡ଼ିରୁ ଆଚେ କିଆ ଲତରେ ଆଏ ଧାଡ଼ିରୁ ଆକି ତା ନା ଧରି ଧାଡ଼ିରୁ ଆକି ତେ ଇଚେ କିନାର କିତେ ସା କିନୁ ଦେ ହଁ ପାଲା କୋ ମାନେ ଇଚକା ଡାକି ହେକ ତ କି ଉହି ତେ ଖୁଦା ତୋଇନୁ ଇଚକା ନି କି ଧାରା ଲାବା ଇଚେ ମିରୁ ଇ ଯାହାରା ଦେଶୀ ପଦ୍ଧତି ଲାଗେ ଉହା ସିଞ୍ଜରି ମତେ ମିରୁ ଏନ କୁହି ଏତେ ରେଲି କୁହା ସିଞ୍ଜରି ହଁ ଆଲା କୁହା ସିନୁ ଦେ ଇଚେ ଯାକେ ଲାବା କଡ ଆହିମ ନା ସା ଇଚେ ରୋମୁନା ତା ଏଚର ଗୋଟା ଡାକିଲା କା ସିଞ୍ଜରି ନା ନା ତିନି ସାର ଗୋଟା ଲାଗା ସିନ ସାର ଗୋଟା ଲାଗା ସିନ ଦର୍ଶକ ବନ୍ଧୁ ଶ୍ରୀ ପ୍ରଣାଳୀରେ ଯାହାକି ଧାଡ଼ିରୁଆ କହିଥାନ୍ତି ସେହି ପ୍ରଣାଳୀରେ ଗୋଟିଏ ଗଛ ହିଁ ଲଗାଯାଇଥାଏ ଏବଂ ଏହାପରେ ତତ୍ପରେ ଗଛ ଲଗାଇବା ପରେ ଏକରୁ ଦୁଇ ତିନି ଅଧିକାଂଶ ଗଛ ଭାବରେ ପରିଣତ ହୋଇଯାଇଥାଏ କିନ୍ତୁ ଏଠାରେ ଦେଶୀ ପଦ୍ଧତିରେ ରୁଆ ଚାଲିଛି ତ ମା କହୁଛନ୍ତି ଦେଶୀ ପଦ୍ଧତିରେ ମଧ୍ୟ କିଛି କ୍ଷତି ନାହିଁ ବୋଲି ସେ ତାର ମତାମତ ଦେଇଛନ୍ତି ତେଣୁ ଆମେ ସେହି ପ୍ରକାର ମଧ୍ୟ ଚାଷ କରିପାରିବା ନା ନା ଇଚ୍ଛା ଏ ୟୁ ଏମିତି ବାହିନୁ ନା ନା ମୁଁ ଏମିତି ଏଇ ବାହିନୁ କେନାଲ ଗାସ୍ପିଆନ କାଡ଼ା କେନାଲ ଗାସ୍ପିଆନ କାଡ଼ା କେନାଲ ଗାସ୍ପିଆନ ସବୁ ବର୍ଷ ଲେଖିବାନ ସବୁ ବର୍ଷ ଲେଖିବାନ ହରିବ ଲି ରାଜାୟା ଦାଡ଼ି ରାଜାୟା ରେ ଦା ନୀଲାସ ହରିବ ଆଶା କେଲି କି ଆଶା ମନ କାଲ ନୀଲାସ ହରିବ ଲି ରାଜାୟା ଦାଡ଼ି ରାଜାୟା ରେ ଦାନୁଲ ନୀଲାସ ହରିବି ରାଜାୟା ଗାଡ଼ି ରାଜାୟା ରେ ଦାନୁ ଲ ନୀଲାସ ହଉ ଆସ ନାନା ଧନ୍ୟବାଦ ନମସ୍କାର ନାନା ସବୁ ଜଣେ ତରି ମିଙ୍ଗେ ନମସ୍କାର ନାନା ସବୁ ଜଣେ ତରି ମାଗେ ସାହାଯ୍ୟ କିଆ ତରି ସବୁ ପ୍ରକାର ସୂଚନା ହେଲେ ତାକି ସବୁ ପ୍ରକାର ଏନେ କି ମାନେ କୁଲି ଚାଷ କିଆ ଏମିତି କାରାମାସା ସବୁ ପ୍ରକାର ନିୟମ ପଦ୍ଧତି ସବୁ ବେସାନ୍ତ ଦେରି ସବୁ ଜଣା ହେଣ୍ଡି ନାରିକି ଯାକା ଖୁସି ହତେ ଅଡ଼େ କାମା ତା ବିଜେରା ଆପବା ଇଞ୍ଜି ଟାଇମ୍ ପାସ୍ ତା କିଞ୍ଜି ଗୀତ ପାଚି ଏନେ କି କାମାକି ହିମ୍ ଜରିଆ ଦିନ ଯାକ ସବୁ ଜଣା ତୀର୍ଥ ହତରେ ତାକି ବହୁତ ବହୁତ ଧନ୍ୟବାଦ।